ତିନିଟା ଅଧେ ହେଇଗଲାଣି ଆଜି ବେପାର କିଛି ଆଗା ନାହିଁ ବୋଇଲେ ଆଜି ତାଙ୍କର ବର୍ଷିକା ତ ବର୍ଷିକା ଲୋକ ଭୋଜି ଖାଇକିରି ଅଳସୁଆ ହେଇକିରି ଅଛନ୍ତି। ବେପାର ବୋଲେ ବର୍ଷିକା ଭୋଜିରେ କି ବେପାର ହେ ଯଦି ପୁଅ ବାହାଘର ହେଇଥା କି ଝିଅ ବାହାଘର ହେଇଥା ବୋଲେ ଖଜାକି ଭୁଜାକି ବିସ୍କେଟ ମିଚର ଧରିକି ଯାଆତେ ବର୍ଷିକା ଭୋଜିରେ ଆଉ କି ବେପାର ହବ। ମନୋଜ ଦେଖିଲ ଏଇଟା ଅଜାତ ପରା ସୁରତରୁ କେବେଠୁ ପଳେଇ ଆସିଲେ ଅଜା ଆସ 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 ଆଉ କୁଆଡେ ଯାଇଥିଲ ମୁଁ ଦେଖା ଯାଉନଥିଲା ଆଉ ଜାନୁର ସୁରାଟ ପଳେଇଥିଲି କେଉଁଠି ମୋ କିଅଣ କହିଲେ ଆପ ତ ଜାଣିଥିଲି ଏ ବର୍ଷ ଝିଅକୁ ଶାଶୁର ଦେଇଲି ବାକି ବକର ଟିକେ ହେଇଗଲି ବୁଝିଲୁ। ଆରେ ଝିଅକୁ ଶାଶୁର ଦେଇକି ଯେତିକି ବାକି ନାହିଁ ବ୍ୟବହାର କରିକି ବ୍ୟବହାର କି ବାକି ବ୍ୟବହାର କିଅଣ କହିକି ରେ ଝିଅକୁ ତ ପଠେଇଲି ଶାଶୁକୁ କରି କରି ମୋର ବ୍ୟବହାର ଆସୁ କଣ କଲ ତମେ ଶାଶୁ କହନା ଯୋଉ ଟେନସନ ଶାଶୁର ଅଣ୍ଟାକୁ କଲି ନାକୁ କଲି ଗୋଡକୁ କଲି ପାଟିକି କଲି ବେକୁ କଲି ସବୁ ଆଡେ କରିଦେଇଛି। ସେଇଥିପାଇଁ ଦୁର୍ବଳ ହେଇଯାଇଛ ଆଉ ଶାଶୁ ଭଲ କରିଦେଲ ଶାଶୁ କିନ୍ତୁ କେଉଁ ନିଅ କଲ ଝିଅକୁ ପଠେଇଲି ଶାଶୁ କେଉଁ ଗଲା ଝିଅର ଶାଶୁ କେଉଁ ଗଲା ଲାଗି ଆଉ ସମୁଦି ଆଉ ଝିଅକୁ ତ ଗୋଟେ ପାଟ ଶାଢୀ ଦେବ ମତେ ଗୋଟେ ପାଟ ଶାଢୀ ଦିଅ ବୋଲେ ଶାଶୁର ଦେହକୁ କଲି କି ନାଇଁ ସୁରତ ଯାଇଥିଲ ସମୁଦି ଆଣି ଜାଣି ପକେଇଛି ଏଇ ଯୋଗୁ ତମକୁ ପାଟ ଶାଢୀ ମାଗିଲା। ତାପରେ ହେଲେ ସମୁଦି ଦେଖିଲା ଯେ ଝିଅକୁ ମୁଁ ଗୋଟେ ବଡ ହାର ଦେଇଛି ସମୁଦି କହିଲା ଆଉ ସମୁଦି ଝିଅକୁ ଦେଲ ମତେ ଗୋଟେ ହାର ଦିଅ ହେଲେ ମୁଁ ଶାଶୁର ବେକୁ କଲି କି ନାଇଁ ହାର ଗୋଟେ ବଡ ହାର କଲ ତାକୁ ତାପରେ ଗୋଡକୁ କହୁଛୁ ନାଇଁ ଗୋଡକୁ ଯୋଉ କଲି ହେଲେ ମୋ ଝିଅର ଗୋଟା ଦେଖିଥିଲା ବଡ ରୂପା ପାଉଁଜି ଦେଇଛି 22,000 ପାଉଁଜି ଏବେ 22,000 ରେଟ୍ ଅଛି। ଗାଣ୍ଡରୁ ଝାଳ ବଳି ତମ ସମୁଦି ଆଣି ଲୋଭ ହେଇଗଲା ଲୋଭ ତ ହେଲା କହିଲା କି ସମୁଦି ତମେ ଝିଅକୁ ଦେଇଛ ମତେ ଗୋଟେ ପାଉଁଜି ଦିଅ ବୋଲୁ ମୁଁ ସିମିତି କଷ୍ଟ ପଡିକି ସିନିୟର ପାଉଁଜି ହଳଦୀ ଦେଇଛି ତମେ ଜାଣି ପାରିଲନି ତମେ ଜକଡ ଚଲଉଛ ମାସକୁ ତମର 40,000 ଇଏ ଭାବିଲା ସମୁଦି ଖଞ୍ଚିଲା ଭଳିଆ ପଇସା ରଖିଦେ ବୁଢା ଜକଡ ଚଲଉଛି ଜକଡ ଚଲଉଛନ୍ତି ଆରେ ସିଏ ଯାଉଛି ଆମ ନାତିଆ ଯାଉଥିଲା ଏବେ ସିନା ମୁଁ 2 ବର୍ଷ ହେଲା ଯାଉନି କଷ୍ଟ କାଣ୍ଡରୁ ଝାଳ ବାହାରି ପଡିବା ସତଟା ଶୁଣୁ ହେଲେ ମୁଁ ଜାଣର ଗୋଡୁ କଲି କି ନାଇଁ ହେଲା ତାପରେ ସମୁଦ୍ର ଅଣ୍ଟା ପଚାରେ ଅଣ୍ଟାକୁ କରିଛି ହେଲେ ଝିଅକୁ ଦେଇଛୁ ଅଣ୍ଟା ସୂତା ଗୋଟେ ସମୁଦ୍ର ପଳେଇଲା କହିଲା କି ହଏ ସମୁଦି ମୋ ଅଣ୍ଟା ହେଲେ ଖାଲି ପଡିଛି ମୋ ଅଣ୍ଟା ବୋଲି ଟିକେ କର ବୋଇଲେ ସେମିତି ଗୋଟେ ଅଣ୍ଟା ସୂତା ଆଣି ରୂପାର ଅଣ୍ଟା ସୂତା ଆଣି ସମୁଦି ଆଣିକି ଦେଇଛି ବାପ ଯୋଉ ଟେନସନ ପାଟିକି କଲୁ ବାପ କହନା ଆମ ସମୁଦି ଆଣି ବହୁତ ସୁନ୍ଦରଟା କହନା କହିଲେ କହିଲା କି ସମୁଦି ଆଉ ମୁଁ ହେଲେ ପାଟି ରଙ୍ଗ କରି ବୁଲି ହନୁମାଙ୍କର ପଛ କଲି ସେମିତି ଗୋଟେ 500 ଟଙ୍କା ଦେଇ ଲିପଷ୍ଟିକ ଆଣିଲି 500 ଟଙ୍କା ଆଉ କୋ ଫେବର ସେ ଫେବର କଥା ମୁଁ ଜାଣିନି 500 ଟଙ୍କା ନେଇକି ଆଣିଲି ପାଟି ରଙ୍ଗ କରି ବୁଲିଲା ପାଟି କଲିନି ହେଲେ ସମୁଦ୍ର ଆଣ୍ଡାକୁ ଟିକେ ଛାଡିନ ସବୁଆଡେ କରିଦେଇଛ ସୁନ୍ଦର ପୁରା ଲୋଭ ଲାଗିଯିବ ଆପଣ ତୋର ଦେଖିଲି ଲୋଭ ଲାଗିଯିବ ପରି ପଡିଲାନି ଏଗୁଡାକ ଆଉ ନିଶା ମହାରାଣା ଭଳିଆ ସାଉ ଭାଉଜରୁ ଟପେଇ ଦବ ସେଇଟା ଦେଖି ବାୟା ହେଇଯାଇଛ ତମେ ସେଇଟା ଚୁଟି କଳା ସମୁଦ୍ର ପଟେଇବାକୁ ଗଲେ କଳା କରି ଫିରି ହବାକୁ ପଡିବ ନା ଆଉ ପଟି ଅଛି ଆଉ ପଟିରେ ଆରେ ବାପ ମାନେ ମୋର ତ ଯେତେ ପାଚିଲେ ବି ରାଗ କି ନା ଆଉ ମାଙ୍କଡ ବୁଢା ହେଇଗଲା ବେଲେ କଣ ଗଛ ଟିକେ ଛାଡି ଦଉଛି ମାଙ୍କଡ ବୁଢା ହେଲେ ଗଛ ଟିକେ ଛାଡିଦବ ଏବେ ଆଉ ନାହିଁ ସେ ଜମାନା ବୁଝିଲୁ ଆଜି ବୁଢା ବୁଢୀ ନାଇଁ ପଡୁଛି କଥା କହନା ମୁଁ ଯାଉଛି ହେଲା ଯାଉଛି ଖସିଲା ସିଆଡେ